ହୋଟେଲକୁ ଉଠାଇ ନେଲେ। ପାର୍ଟି ବନ୍ଦ କରି ଲାଇଟ୍ ଅଫ୍ କରିଦେଲେ। ଆଉ ଜଣକ ପରେ ଜଣେ କରିଚାଲିଲେ ଗଣ ଦୁଷ୍କର୍ମ। ଆଜ୍ଞା ହଁ, ରାଉରକେଲାରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଗଣ ଦୁଷ୍କର୍ମ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ଦିନ ମଜୁରିଆ ଭାବେ କାମ କରନ୍ତି। ସେମାନେ ବଣାଇରୁ ଜଣେ ଯୁବତୀଙ୍କୁ ଉଠାଇ ଆଣି ରାଉରକେଲା ଆସିଥିଲେ। ରାଉରକେଲାର ଏକ ହୋଟେଲରେ ଯୁବତୀଙ୍କୁ ରଖି ଗଣ ଦୁଷ୍କର୍ମ କରିଥିଲେ। ପରେ ସେମାନେ ଯୁବତୀଙ୍କୁ ରାସ୍ତା କଡ଼ରେ ଛାଡ଼ି ପଳାଇଥିଲେ। ପୋଲିସ ଏହି ଘଟଣାରେ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯୁବତୀଙ୍କୁ କାମ ଦେବା ବାହାନା କରି ରାଉରକେଲା ଆଣିଥିଲେ। ଆଉ ରାଉରକେଲାରେ କାମାନ୍ଧ ପୁରୁଷ କୋମଳମତି ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଯୁବତୀ ଯେତେ ଅନୁରୋଧ କରିଥିଲେ ମଧ୍ୟ ସେମାନେ ନିଶାରେ ରହି ବାରମ୍ବାର ଖରାପ କାମ କରିଥିଲେ। ଦୀର୍ଘ ସମୟ ଯାଏ ପୀଡ଼ିତାଙ୍କୁ କଷ୍ଟ ଦେବା ପରେ ତାଙ୍କୁ ଛାଡ଼ି ପଳାଇଥିଲେ। ତେବେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ବଡ଼ ଦଣ୍ଡବିଧାନ ହେଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାହାକୁ ଏମିତି କରିବା ଉଚିତ ନୁହେଁ ବୋଲି ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।